नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पे डिस्क्रिप्शन ले लिंक रे क्लिक करेंगे, क्लिक कला टाइप आसीज मोबाइल नंबर एवं पासवर्ड एंटर करेंगे, କ୍ୟାପ୍ଚାଟା ଯାହା ଦେଖୁଛନ୍ତି ଏଇଟା ଏଠି ଏଣ୍ଟର କରିଦେବେ, କରିଦେଇକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତୁମର 4:00 PM ଆସିବ ମେରିଟ୍ ଲିଷ୍ଟ। ତ ସମସ୍ତେ ଲଗ୍ଇନ୍ କଲେ ତୁମକୁ ଏଇ ଟାଇପ୍ରେ ଆସିଯିବ, ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପ୍ଲିକେସନ୍ ଫର୍ମ, ଫି ପେମେଣ୍ଟ, ପ୍ରିଣ୍ଟ କ୍ୟାବ୍, ସବୁଗୁଡ଼ାକ କମ୍ପ୍ଲିଟେଡ଼ ଶୋ କରିବ, ଠିକ୍ ଅଛି। ଆଉ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆଲଟମେଣ୍ଟ ଏଇ ଟାଇପ୍ରେ ଶୋ କରିବ, ଏବଂ ସରକାରଙ୍କ ତରଫରୁ ତୁମକୁ କଂଗ୍ରାଚୁଲେସନ୍ ଦିଆଯିବ କି ତୁମେ ଗୋଟେ ଜାଗାରେ ସିଟ୍ ପାଇଛ ବୋଲି, ଠିକ୍ ଅଛି, ଯେ ତୁମର ସିଲେକ୍ଟେଡ଼ କେଉଁଠି ଅଛି। ଯଦି କେଉଁଠି ତୁମର ସିଲେକ୍ସନ୍ ହେଇନାହିଁ ତାହେଲେ ସବୁଗୁଡ଼ାକ ନଟ୍ ସିଲେକ୍ଟେଡ଼ ଶୋ କରିବ, ଠିକ୍ ଅଛି। ଯଦି ସିଲେକ୍ଟେଡ଼ ଶୋ କଲା ସେଇଟା କିଛି ସମୟ ପରେ ତଳଗୁଡ଼ାକ ତୁମର କ୍ଲୋଜ୍ ହେଇଯିବ ନଟ୍ ସିଲେକ୍ଟେଡ଼ ଗୁଡ଼ା, ଉପରଗୁଡ଼ାକ ନଟ୍ ସିଲେକ୍ଟ ହେଇକି ରହିବ, ଠିକ୍ ଅଛି। ଯେତେବେଳେ ତୁମର ପାଖାପାଖି ଆମର 2 ଘଣ୍ଟା ସମୟ ଥାଏ, 2 ଘଣ୍ଟା ପରେ ସେଇଆ ହେଇଯାଏ, ଠିକ୍ ଅଛି। ଫାଷ୍ଟରୁ ବି ବେଳେବେଳେ ହେଇଯାଏ, ନହେଲେ 2 ଘଣ୍ଟା ପରେ ତଳଗୁଡ଼ା କ୍ଲୋଜ୍ ହେଇଯିବ, ଉପରଟା କେବଳ ନଟ୍ ସିଲେକ୍ଟେଡ଼ ରହିବ, ଯାହା ପାଇଁ ତୁମେ ସ୍ଲାଇଡ଼ କରିପାରିବ କିମ୍ବା ଫ୍ଲୋଟ୍ କରିପାରିବ, ଯାହାର ଯେମିତି ସବଜେକ୍ଟ ନେଇକି, କିମ୍ବା ତୁମର ଆଡ଼ମିସନ୍ କରିବାକୁ ଯଦି ଇଣ୍ଟରେଷ୍ଟ ଅଛ ଫ୍ରିଜ୍ କରିପାରିବ, ଯାହା ବି ଯେମିତି ଥିବ ସିଚୁଏସନ୍ ସେ ଅନୁସାରେ ଅପସନ୍ ଅନ୍ କରାଯିବ। କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏମିତି ହିଁ ଚେକ୍ କରାଯିବ, ଏବଂ ସ୍ଲାଇଡ଼ ଫ୍ଲୋଟ୍ ଫ୍ରିଜ୍ ଡିଟେଲ୍ ସବୁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଖିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ।